କଣ ହେଇଛି? ହଁ କହ କହ କଣ ହେଇଛି? ଆରେ ତୁ ଫାଷ୍ଟ ଫାଷ୍ଟ ଆକାଂକ୍ଷା ଆକାଂକ୍ଷା ମୋ କଥା ଟିକେ ଶୁଣ। ଆକାଂକ୍ଷା ୱେଟ, କଣ ହେଇଛି? କିଛି ନାହିଁ। କିଛି ନାହିଁ ମାନେ ଡାକିଲେ ଶୁଣୁନ, ଫୋନ କଲେ ରିସିଭ କରୁନ, ମେସେଜ କଲେ ରିପ୍ଲାଏ ଦଉନ, କହୁଛୁ କିଛି ନାହିଁ। ବଣ୍ଟି ପ୍ଲିଜ ମୋ ପିଛା କରିବା ବନ୍ଦ କର। ଆରେ ମୁଁ ଜାଣିକି କିଛି କରିନି, ଆକ୍ଚୁଆଲି ମୁଁ ନା ବାସ୍ ପ୍ଲିଜ ଆଉ ଏକ୍ସପ୍ଲେନେସନ ଦେବା କିଛି ବି ଦରକାର ନାହିଁ। ୟାର ଆଇ ୱାଜ୍ ହାପି ୱିଥ୍ ମି ବୁକି ମୋ ବଲ୍ ଥିଲା, ବହି ଛଡ଼ା ମୁଁ କିଛି ବି ଜାଣିନଥିଲି। ମୋ ମମା ଚାଲିଗଲା ପରେ ଆଇ ୱାଜ୍ ସୋ ଆଲୋନ୍। ନିଜ ପେନ୍କୁ ନିଜ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ବୁକ୍କୁ ହିଁ ମୋ ଦୁନିଆ ମାନି ନେଇଥିଲି। ତାପରେ ତମେ ମୋ ଲାଇଫକୁ ଆସିଲ, ଲାଇଫର ମିନିଂ କ'ଣ ତମେ ମୋତେ ଜଣେଇଲ, ମୋ ନିଜକୁ ନିଜ ସହ ପରିଚୟ କରେଇଲ, ମୋ ସାଙ୍ଗରେ ହସିଲ, ମିଶିଲ, ଖେଳିଲ, ବୁଲିଲ। ଲାଇଫ ଇଜ୍ ସୋ ବ୍ୟୁଟିଫୁଲ, ଏଇଟା ତମେ ମୋତେ ରିଲାଇଜ୍ କରେଇଲ। ମୁଁ ଥର୍ଡ ଆସିଛି ବୋଲି ମୋର ଟିକେ ବି ମନ ଦୁଃଖ ନାହିଁ, କିନ୍ତୁ ମୁଁ ତୁମକୁ ଏତେ ଲଭ୍ କଲି, ଏତେ ଟ୍ରଷ୍ଟ କଲି, କିନ୍ତୁ ତମେ ତମେ ମୋତେ ଚିଟ୍ କଲ। ସୁଇଟି ତମେ ଲଭ୍ ଆଉ ମୁଁ ତମ ଟାଇମ୍ ପାସ୍। ଏଇଆ ବୁଝିଲ, ମେନ୍ ଷ୍ଟ୍ରାଟେଜି ବିଷୟରେ ଜାଣିନି, ଭଲ ହେଲା। ଆରେ କ'ଣ ହେଲା, ତମ କଥା କାହିଁ ବନ୍ଦ ହେଇଗଲା? ଓ ସତ ଜାଣିଗଲି ବୋଲି ଚକ୍ରେ ତ ମୁହଁ ବନ୍ଦ ହେଇଗଲା। ଆକାଂକ୍ଷା, ହୁ ଟୋଲ୍ଡ ୟୁ ଦ୍ୟାଟ୍ ୱି ଆର୍ ଲଭର୍ସ? ମୁଁ ନିଜ ଆଖିରେ ଦେଖିଛି ସେ ତମକୁ ହକ୍ କରୁଥିଲେ ବୋଲି। କମ୍ ଅନ୍ ୟାର, ଆମେ ଦୁଇ ଜଣ ଏକା ସାଙ୍ଗରେ ଜନ୍ମ ହେଇଛୁ, ପାଖାପାଖି ଘରେ ବଡ଼ ହେଇଛୁ, ଏଇଟା ଆମ ପାଇଁ ଅବଭିୟସ୍ ଥିଙ୍ଗ୍, ବଟ୍ ଦ ଟ୍ରୁଥ୍ ଇଜ୍ ୱି ଆର୍ ବେଷ୍ଟ ଫ୍ରେଣ୍ଡସ୍ ଫର୍ ଏଭର୍। ୟା ଛଡ଼ା ଆମ ଦୁଇଙ୍କ ଭିତରେ ଆଉ କୌଣସି ପ୍ରକାର ଫିଲିଙ୍ଗସ୍ ନାହିଁ।
आउ सेमित्रे भी दीटा पुओंक भीतर कोन फीलिंग्स थिया देखि छ चल बे आ तमे भूल बुझु छ एंड मोस्ट इम्पोर्टेंटली स्वीटी को आज पुओ घर वाला देखिया को आछ आ कोइटा दिन रे मां को बाहा करो आउ जदि से माने ओके कहि देले ताहाले आज ही इनविटेशन कार्ड छप्पा हबो एंड फर्स्ट कार्ड मु तमु को देबी I'm so sorry. मु तमन दिरन को फ्रेंडशिप को भूल बुझली. I'm so sorry यार. It's okay. ओके होला वाला. मु ओके नो. मु बहुत हॉट है छी. तू हॉट हेले मु कोन करबे? तोर किछ करिवारे भी नै. से जानछन ना. मु हॉट हेले कोन करिया को पड़े? अच्छा.